ଏବେ ଆସନ୍ତୁ ଦେଖିବା ପଦମପୁରରେ କ'ଣ ରହିଛି ଭୋଟରଙ୍କ ମୁଡ୍ ଆଉ ମତ। ଆସିବା ନିର୍ବାଚନରେ ଆମର ଝାରବନ୍ଦ ବ୍ଲକ ପ୍ରତିନିଧି ମାନେ ଯଦି ତିନିଟା ପାର୍ଟିକେ ଦେଖମା ବିଜେପି କଂଗ୍ରେସ ବିଜେଡ଼ି ସେମାନଙ୍କର ଭିତରେ ଏବେ ଯେନ୍ ପ୍ରତିଦ୍ୱନ୍ଦ୍ୱିତା ଚାଲିଛେ ଆଗାମୀ ଦିନରେ ସେଇଟା ଦଳର ମୁଖ୍ୟମାନଙ୍କର ଉପରେ ନିର୍ଭର କରୁଛେ କିଏ ନ ୱିନ୍ କରବାଟା। ଆପଣମାନେ ଦେଖିଥିବେ 23 ବରଷ ହେଲାନ ଏ ସରକାର ବିଜୁ ଜନତା ଦଳର ସରକାର ଇନ ସରକାରରେ ଅଛେ କିନ୍ତୁ ଆଜି ପର୍ଯ୍ୟନ୍ତ ଝାରବନ୍ଦ ବ୍ଲକ ପ୍ରତି ମାନେ କୌଣସି ପ୍ରକାର ସେ ପ୍ରକାର ଆଖି ଦୃଶିଆ କାମ ନାଇଁ କରି ସେଥିଲାଗି ଆଗାମୀ ନିର୍ବାଚନର ଝଲକ ଜଣା ପଡ଼ୁଛି ମାନେ ଯେତେ ଯାହା କଲେ ବି ଏଥର ପରିବର୍ତ୍ତନର ସ୍ୱର ଉଠବା ଇନ ଆଉ ସେ ପ୍ରକାର ଇନ ମାହୋଲ ଅଛେ। ବହୁତ ଗୁଡ଼େ ସମସ୍ୟା ଆଗେ ନେଇକିରି ପ୍ରତିଶ୍ରୁତି ପ୍ରଲୋଭନ ବି ଦିଆଗଲା ଜିଲ୍ଲା ହେବା ଜିଲ୍ଲା ହେଲେ ଏ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ହେବା ଏ ଅଞ୍ଚଳ ଲୋକଙ୍କର ସେ ଭରସା ଗୋଟେ ଥିଲା କିନ୍ତୁ ସରକାର ମୁଖିଆ ଆସିକରି ଏଠି ଘୋଷଣା କଲେ ଜିଲ୍ଲା କରାଯିବା ପଦମପୁରକେ ଯେଉଁଟାକି ମୌଳିକ ଦାବି ଥିଲା ପଦମପୁରବାସୀଙ୍କର। କିନ୍ତୁ ଦୁଃଖର ବିଷୟ ଯେ ଡିସେମ୍ବର 30 ଗଲା ପରେ ବି ସରକାର ଜାଣି ଶୁଣିକରି ଜିଲ୍ଲାକେ ଜିଲ୍ଲା ଘୋଷଣାକେ ଟାଣିଲେ ଆଉ ନ୍ୟାୟିକ ପ୍ରକ୍ରିୟା ଭିତରେ ସେଟାକେ ପକେଇ ଦିଆଗଲା। जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना। जदि आपंक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।